ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ। ବିଶ୍ୱଜିତ ଲାଇଫଷ୍ଟାଇଲର ଏକ ନୂତନ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମ ରସଲପୁର ଗାଁରେ ଯାତ୍ରା ପାର୍ଟି ଯାତ୍ରା କରୁଛି। ଆମେ ଯାତ୍ରା ତ ଦେଖିବାକୁ ଯିବାନି, ଯାତ୍ରା ପାଖକୁ ଯାଇକି ଦେଖିବା ଦୋକାନ ବଜାର କେମିତି କ'ଣ ପଡ଼ିଛି ଆଉ ବହୁତ ଭଲ ଭଲ ବି ଜିନିଷ ଦେଖିବାକୁ ମିଳିପାରେ। ତ ଚାଲନ୍ତୁ, ଯାତ୍ରା ପାଖକୁ ଯାଇକିରି ମୁଁ ଆଗାମୀ ଡିଟେଲ୍ ଆପଣଙ୍କୁ ବତଉଛି। ଯିବା ଯାତ୍ରାକୁ? ହଁ। ଚାଲ। ତ ଆମେ ବର୍ତ୍ତମାନ ସେମ୍ ସିଚୁଏସନ୍, ଆମେ ସାଇକେଲ ଦ୍ୱାରା ହିଁ ଯିବା ଆଉ ଭିଡ଼ିଓରେ ବନି ରୁହନ୍ତୁ। ବହୁତ ଜୋର ଶୀତ ହେଉଛି ଆଉ ଅଳ୍ପ ବାଟ ରହିଲା ଆମେ ଯାତ୍ରା ପେଣ୍ଡାଲ ପାଖରେ ପହଞ୍ଚିବାକୁ। ଆଉ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଯାତ୍ରା ପାଖରେ ପହଞ୍ଚିକିରି ଆପଣଙ୍କୁ ଜଣାଉଛି। ଦେଖିନିଅନ୍ତୁ, ସରକାରୀ ଉଚ୍ଚ ବିଦ୍ୟାଳୟ ରସଲପୁର। ଆମେ ଏଇଠି ପାଠ ପଢ଼ିଥିଲୁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ତ ଆପଣଙ୍କୁ ବାହାରୁ ଦେଖେଇ ନେଉଛି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯାତ୍ରା ଯେଉଁଠି ହେଉଛି ଆଉ ଆଗକୁ ଯିବା, ଦେଖିବା, ଯାତ୍ରା ସେଟ୍ଟିକୁ ଦେଖିନେବା। ଏଇଟା ଟିକେଟ୍ କାଉଣ୍ଟର, ଆପଣମାନେ ଦେଖିପାରୁଥିବେ। କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ। ତ ସେଟ୍ଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ବୁଲି ଯାଇକି ଦେଖିନେବା। ତ ଆକ୍ଟରମାନଙ୍କୁ ଦେଖିପାରୁଥିବେ ଆଉ ଦୋକାନ ବଜାର ମଧ୍ୟ ପଡ଼ିଛି। ଆମେ ଦୋକାନ ବଜାରଟିକୁ ଦେଖିନେବା। ବହୁତ ସୁନ୍ଦର ସେଟ୍ ହୋଇଛି, ଆପଣମାନେ ଦେଖିପାରୁଥିବେ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦୋକାନ ବଜାର କିଛି ଦେଖିନେବା ଆମେ। ତ ଲୋକାଲ ଲୋକ ଏଠି ଆମର ସମସ୍ତେ ଅଛନ୍ତି ଆଉ ବହୁତ ବଢ଼ିଆ ଦୋକାନ ମଧ୍ୟ ପଡ଼ିଛି। ଝାଲମୁଢ଼ି ଠାରୁ ଆରମ୍ଭ କରି କଣ୍ଢେଇ ଦୋକାନ, ମକା, ଏମିତି ବହୁତ ଦୋକାନ ପଡ଼ିଛି। ଆଉ ଏଠି ଆପଣ ଦେଖିପାରୁଥିବେ ଚାଉମିନ ଆଉ ଚାଟ୍ ମଧ୍ୟ ବି ମିଳେ। ଲୋକମାନେ ଯାତ୍ରା ଦେଖିବେ ଆଉ ଚାଟ୍ ଖାଇବେ, ଚାଉମିନ ଖାଇବେ, ଫୁଲ୍ ଆଗ୍ରହ ସହିତ ପେଟ ଫୁଲ୍ କରିକି ଦେଖିବେ। ଏଇଠି ଆମର ଓମ୍ ଭାଇ ଆଉ ରାଜା କିଛି ଯାହା କହୁଛନ୍ତି, ଆମେ କିଛି ଶୁଣେଇବୁନି ତମକୁ। ତମ ଭଏସ୍ ଆମ ଚ୍ୟାନେଲରେ ପଡ଼ିବନି। ଦେଖିବା, ଆଉ କେବେ ତମ ସାଙ୍ଗରେ କଥା ହେଇ ପକେଇବି ଆଉ ତମ ଭଏସଟାକୁ ଅଫ୍ କରିଦେବି। ତମେ ମ୍ୟୁଟ୍ ରୁହ, କିଛି କୁହ ନାହିଁ। ମୋ ସାନ ଭାଇ ଦି ଜଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ପାଟି ପାକୁ ପାକୁ କରୁଛନ୍ତି କିନ୍ତୁ କିଛି କହୁନାହାନ୍ତି। ହଉ ଛାଡ଼, ତାଙ୍କୁ ଛାଡ଼ିକି ଆମେ ଆମର ଯିବା, ଦୋକାନ ବଜାର ଦେଖିବା। ତ ଆଇସ୍କ୍ରିମ୍ ଠାରୁ ଆରମ୍ଭ କରିକି ପାନ, ପାଣି ଆଉ ଗୁଟକା ଦୋକାନ ଆଉ ବହୁତ ଭଲ ଭଲ ଚାହା ଦୋକାନ ମଧ୍ୟ ଅଛି। ଚାହା ଦୋକାନ, ବାଦାମ ଆଉ ଏଇଠି ଦେଖିପାରୁଥିବେ କିଛି ମକା। ଆଚ୍ଛା, ତ ଭଲ ଦୋକାନ ସେଟ୍ ସବୁ ପଡ଼ିଛି। ଆଉ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ରସଲପୁର। ଆଉ 2 ଦିନ ରହିଲା ଯାତ୍ରା। ଏଇଠି ଗୋଟିଏ ସାନ ଭାଇ ଆମର ଦୋକାନ କରିଛି, ପାଣି ଦୋକାନ। ଆଉ ଇଏ ବି ଗୋଟିଏ ସାନ ଭାଇ ଆମର ବାଦାମ ବେପାର ଚଲେଇଛନ୍ତି, ପାନ ଦୋକାନ, ଚାହା, ଜଳଖିଆ, ଚାଉମିନ, ଆଇସ୍କ୍ରିମ୍ ସବୁକିଛି ଆଭେଲେବୁଲ୍। ଆଉ ଲୋକ ମଧ୍ୟ ଧୀରେ ଧୀରେ ଗଳି ବଢ଼ୁଛି। ଆଉ ଆପଣ ଦେଖିନିଅନ୍ତୁ ସାଇକେଲ ଷ୍ଟାଣ୍ଡଟିକୁ, ସାଇକେଲ ଓ ଗାଡ଼ି ଷ୍ଟାଣ୍ଡ, ଶ୍ରୀ ଶ୍ରୀ ରାଧା ମାଧବ ଜୀଉ ଯାତ୍ରା କମିଟି। ସୁଲଭ ରେଟ୍ରେ ଆପଣ ଯାତ୍ରା ଦେଖିବେ ଆଉ ଗାଡ଼ି ସାଇକେଲ ରଖିବା ପାଇଁ। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା, ଭିତର ଷ୍ଟେଜଟିକୁ ଦେଖିନେବା। ତ ଚାଲନ୍ତୁ, ଭିତରକୁ ଯିବା। ତ ମୁଁ ତ କେବେ ଯାତ୍ରା ଦେଖିବାକୁ ଆସେନି। ଆଜି ଏମିତି ଆମ ଗାଁରେ ପଡ଼ିଛି ବୋଲି ଆଜି ପଳେଇ ଆସିଛି। ଦେଖିନେବା, ଭିତରକୁ ଯାଇ ଦେଖିନେବା କ'ଣ କେମିତି ସାଜସଜ୍ଜା। ଆଉ ଚାଲନ୍ତୁ ଯିବା ଭିତରକୁ। ତ ଭିତରେ ବର୍ତ୍ତମାନ ଆମେ ପଶି ଯାଇଛେ ଆଉ ଚେୟାର ସବୁ ସୁନ୍ଦର ଭାବରେ ପଡ଼ିଛି। ତ ଷ୍ଟେଜଟିକୁ ଆମେ ଭିତରକୁ ଯାଇ ଦେଖିନେବା। ତ ପୁଣି ଏଗେନ୍ ଓମ୍ ବାବୁ ଆମ ଆଗରେ ପଡ଼ିଛନ୍ତି। ଭାଇ, ଟିକେ ସାଇଟ୍ ହବ ପ୍ଲିଜ୍, ସାଇଟ୍। ଭାଇ, ତମେ ଟିକେ ସାଇଟ୍ ହୁଅ। ଆଚ୍ଛା, ତମେ ଏପଟିଆ ସାଇଟ୍ ହବ। ହଉ, ତ ଷ୍ଟେଜଟିକୁ ଦେଖି ନିଅନ୍ତୁ। ଷ୍ଟେଜ୍ ବର୍ତ୍ତମାନ ତ ଯାତ୍ରା ଆରମ୍ଭ ହେଇନି, ଲାଇଟ୍ ଫାଇଟ୍ ଲାଗିନି, ତ ମୁଁ ସେମିତି ଗୋଟିଏ ଭିଡ଼ିଓ କରିଦେଉଛି। ତ ଦେଖି ନିଅନ୍ତୁ, କଳିଙ୍ଗ ଗଣନାଟ୍ୟର ଷ୍ଟେଜଟିକୁ ଦେଖି ନିଅନ୍ତୁ। ତ କାଲି ରାତିରେ ଆମେ ଯାଇଥିଲୁ ରସଲପୁର ଯାଇଥିଲୁ ଆଉ ରସଲପୁରର ଯାତ୍ରା ଷ୍ଟେଜଟିକୁ ଦେଖିଲେ ଆଉ ଆଉଟ୍ ସାଇଡ଼୍ ଦୋକାନ ସବୁ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଭିଡ଼ିଓରେ ବହୁତ କିଛି ଜିନିଷ ମଧ୍ୟ ଦେଖିବାକୁ ମିଳିନି, କିନ୍ତୁ ମୁଁ ରସଲପୁର ସ୍କୁଲଟିକୁ ଦେଖିବାକୁ ମିଳିଥିଲା। ସ୍କୁଲ ମୋର ଛୋଟବେଳେ ସେଠି ମୁଁ ପାଠ ପଢ଼ିଥିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି, ନମସ୍କାର।